ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମଗ୍ରହଣ କରେ, ତିଥି ବାର ନକ୍ଷତ୍ର ସମୟ କେଉଁ ସମୟରେ ଜନ୍ମ ହେଲେ ଠିକ୍ ହେବ, କେଉଁଟା ଶୁଭ ମୁହୂର୍ତ୍ତ ସେମିତି ଦେଖିକି ଜନ୍ମ ହେଇନଥାଏ। ଠିକ୍ ସେମିତି ଯେତେବେଳେ ଗୋଟେ ମଣିଷ ମରେ, କେଉଁ ସମୟରେ ସେ ମଲେ ସ୍ୱର୍ଗକୁ ଯିବ, କେଉଁ ସମୟରେ ମଲେ ନର୍କକୁ ଯିବ, ସେମିତି ତା ନିଜ ହିସାବରେ ସେ ମରିନଥାଏ। ଏଠି କେହି ନିଜ ହିସାବରେ ଜନ୍ମ ହୁଅନ୍ତିନି କି କେହି ଇଚ୍ଛା ମୃତ୍ୟୁ ମଧ୍ୟ ପାଆନ୍ତିନି, ନିଜ ହିସାବରେ ମଧ୍ୟ କେହି ମରନ୍ତିନି। ଯଦି ଗୋଟେ ଶିଶୁ ବିନା ମୁହୂର୍ତ୍ତରେ ଜନ୍ମ ହେଉଛି, ଆଉ ଯଦି ଗୋଟେ ମଣିଷ ବିନା ମୁହୂର୍ତ୍ତରେ ମଧ୍ୟ ମରିପାରୁଛି, ତାହେଲେ ଜୀବନ ସାରା ଶୁଭ ମୁହୂର୍ତ୍ତ କାହିଁକି ଖୋଜି ବୁଲୁଛନ୍ତି?